ବଡ଼ କଇଁଚି ଆପଣ ଭାବୁଥିବେ ବଡ଼ କଇଁଚି ଏବଂ କଇଁଚି ମଧ୍ୟରେ କ'ଣ ତଫାତ୍ ଅଛି କାରଣ ଏହା ଦେଖିବା ପାଇଁ ଏକ ପ୍ରକାରର ବଡ଼ କଇଁଚି ଦୁଇଟି ଶବ୍ଦ ଯାହା ଏକ ପ୍ରକାର କଇଁଚିର ପରିଚୟ ଅଟେ ଯାହାକି କିଛି ବିଶେଷ ବ୍ୟବସାୟ କାମରେ ଆସିଥାଏ ଚାଲନ୍ତୁ ଦେଖିବା କି ସିଲେଇ ବ୍ୟବସାୟରେ ବଡ଼ କଇଁଚିର ଉପଯୋଗିତା କ'ଣ ଅଛି ଏବଂ ଏହାର ପ୍ରୟୋଗ କିପରି କରାଯାଏ ଉଦ୍ଦେଶ୍ୟ ଏହି ପାଠରେ ଶେଷରେ ଆପଣ ଏକ ବଡ଼ କଇଁଚିକୁ ଚିହ୍ନିପାରିବେ ଦୁଇ ବିଭିନ୍ନ ପ୍ରକାରର ବଡ଼ କଇଁଚି ଏବଂ ଏହାର ଉପଯୋଗିତାକୁ ଜାଣିପାରିବେ ତିନି ବଡ଼ କଇଁଚକୁ ଧରି କପଡ଼ା କାଟିବାରେ ବ୍ୟବହାର କରିପାରିବେ ସିଲେଇ ବ୍ୟବସାୟରେ ଆପଣ ଦୁଇ ପ୍ରକାରର ବଡ଼ କଇଁଚି ପାଇବେ ଏକ ହେଲା ଦରଜୀଙ୍କ କଇଁଚି ଏବଂ ଦ୍ୱିତୀୟ ହେଲା କରତ କଇଁଚି ପ୍ରଥମେ ଆମେ ଦରଜୀଙ୍କ କଇଁଚିକୁ ଦେଖିବା ଦରଜୀଙ୍କ କଇଁଚିଗୁଡ଼ିକ ଅଧିକ ଲମ୍ବା ଓ ଶକ୍ତ ହୋଇଥାଏ ଦରଜୀଙ୍କ କଇଁଚିରେ ଆଙ୍ଗୁଠି ପାଇଁ ଏକ ଛୋଟ ରିଙ୍ଗ୍ ହ୍ୟାଣ୍ଡେଲ୍ ଅଛି ଏବଂ ଦ୍ୱିତୀୟ ତୃତୀୟ ଏବଂ ଚତୁର୍ଥ ଆଙ୍ଗୁଠି ପାଇଁ ଏକ ବଡ଼ ରିଙ୍ଗ୍ ହ୍ୟାଣ୍ଡେଲ୍ ଅଛି ଏହାର ଲମ୍ବା ବ୍ଲେଡ୍ ଅଛି ଯାହାକି କପଡ଼ା କାଟିବା ପାଇଁ ଠିକ୍ ସାଧନ ଅଟେ ସର୍ବପ୍ରଥମେ ଆପଣ ଆଙ୍ଗୁଠିକୁ କଇଁଚିର ଗୋଲ୍ ଉପରକଣାରେ ଭର୍ତ୍ତି କରନ୍ତୁ ଏବଂ ବୁଢ଼ା ଏବଂ ମଧ୍ୟମ ଆଙ୍ଗୁଠି କିମ୍ବା ଅନ୍ୟ ଆଙ୍ଗୁଠିଗୁଡ଼ିକୁ ତଳକଣାରେ ଭର୍ତ୍ତି କରନ୍ତୁ ଆପଣ ଯେତେବେଳେ ବୁଢ଼ା ଆଙ୍ଗୁଠି ଏବଂ ମଧ୍ୟମ ଆଙ୍ଗୁଠିର ଦୂରତା ଦେଖିବେ ତେବେ ପାଇବେ କି ବ୍ଲେଡ଼ ଖୋଲିଛି ବ୍ଲେଡ଼୍ର ମଧ୍ୟରେ ଏକ କପଡ଼ା ରଖି ଆଙ୍ଗୁଠିର ଦୂରତା କମାଇବାରେ ବ୍ଲେଡ୍ ବନ୍ଦ ହେବା ଦେଖିବେ ଏବଂ ମଝିରେ ଥିବା କପଡ଼ା କଟିଯିବ କରତ କଇଁଚି ଦରଜିକ କଇଁଚିଙ୍କଠାରୁ ଛୋଟ ଅଟେ କିନ୍ତୁ ଏହାର କାଟିବା ଧାର ଅଙ୍କା ବଙ୍କା ଅଟେ କରତକଇଁଚି ଅତି ଉତ୍ତମ ଭାବରେ ସିଲେଇ କାମକୁ ଅଧିକ ଆକର୍ଷିତ ଭାବରେ ଏବଂ ଅନାବଶ୍ୟକ ସତସକୁ କାଟି କପଡ଼ାକୁ ନଷ୍ଟ ହେବାରୁ ବଞ୍ଚାଇଥାଏ ଏବେ ଆମେ ଦେଖିବା କରତକଇଁଚିକୁ କିପରି ବ୍ୟବହାର କରାଯାଏ ସର୍ବପ୍ରଥମେ ଆପଣ ଆଙ୍ଗୁଠିକୁ କଇଁଚିର ଗୋଲ୍ ଉପରକଣାରେ ଭର୍ତ୍ତି କରନ୍ତୁ ଏବଂ ବୁଢ଼ା ଏବଂ ମଧ୍ୟମ ଆଙ୍ଗୁଠି କିମ୍ବା ଅନ୍ୟ ଆଙ୍ଗୁଠିଗୁଡ଼ିକୁ ତଳକଣାରେ ଭର୍ତ୍ତି କରନ୍ତୁ ଆପଣ ଯେତେବେଳେ ବୁଢ଼ା ଆଙ୍ଗୁଠି ଏବଂ ମଧ୍ୟମ ଆଙ୍ଗୁଠିର ଦୂରତା ଦେଖିବେ ତେବେ ପାଇବେ କି ବ୍ଲେଡ୍ ଖୋଲିଛି ବ୍ଲେଡ୍ର ମଧ୍ୟରେ ଏକ କପଡ଼ା ରଖି ଆଙ୍ଗୁଠିର ଦୂରତା କମାଇବାରେ ଆପଣ ବ୍ଲେଡ୍ ବନ୍ଦ ହେବା ଦେଖିବେ ଏବଂ ମଝିରେ ଥିବା କପଡ଼ା କଟିଥିବା ଦେଖିବେ ଯେତେବେଳେ ଆମେ ବଡ଼ କଇଁଚିର ବ୍ୟବହାର କରିବା ଏହାର ସୁରକ୍ଷା ବିଷୟରେ ମନେ ରଖିବା କଇଁଚିର ଯେଉଁ ଦୁଇ ଧାର ପ୍ଲେଟ୍ ଅଛି ତାହା ଏପରି ଅଟେକି ଯେପରି ବର୍ତ୍ତମାନ ଧାର କରାଯାଇଥିବା ଛୁରୀ ସବୁବେଳେ ସାବଧାନ ରହି ବଡ଼ କଇଁଚିର ବ୍ୟବହାର କରିବା ବେଳେ ଦୁର୍ଘଟଣାରୁ ଦୂରେଇ ରୁହନ୍ତୁ କେବେବି ପିଲାମାନଙ୍କୁ ବଡ଼ କଇଁଚି ଦିଅନ୍ତୁ ନାହିଁ ଏବେ ଆସନ୍ତୁ ଦେଖିବା ବିଶେଷଜ୍ଞମାନେ ବଡ଼ କଇଁଚିର ପ୍ରୟୋଗ ବିଷୟରେ କ'ଣ ଉପଦେଶ ଦେଇଛନ୍ତି ବଡ଼ କଇଁଚିର ବ୍ୟବହାର ପରେ ସବୁବେଳେ କୋମଳ ଶୁଖିଲା କପଡ଼ାରେ ପୋଛନ୍ତୁ ବଡ଼ କଇଁଚିକୁ ପାଣିଠାରେ ଦୂରରେ ରଖନ୍ତୁ ବଡ଼ କଇଁଚିକୁ ପାଣିଠାରୁ ଦୂରରେ ରଖନ୍ତୁ ଯେପରି ସେଥିରେ କଳଙ୍କି ନ ଲାଗେ ଯଦି ବ୍ଲେଡ୍କୁ ଖୋଲିବା ବନ୍ଦ କରିବାରେ ଅସୁବିଧା ହୁଏ ତେବେ ଏକବୁନ୍ଦ ଖଣିଜ ତେଲ ପାଇଭୋର୍ଟ ସ୍କ୍ରୁ ଉପରେ ଢାଳନ୍ତୁ ଏଥିସହିତ ଆମେ ଏହି ପାଠର ଶେଷ ଭାଗରେ ପହଞ୍ଚିଗଲେଣି ଅଧ୍ୟାୟ ଶେଷ ପୂର୍ବରୁ ଆମେ ଆଉଥରେ ଏହି ପାଠର ଆଲୋଚନା କରିବା ଦୁଇ ପ୍ରକାରର ବଡ଼ କଇଁଚି ଅଛି ଏକ ଦରଜୀଙ୍କ କଇଁଚି ଏବଂ ଦ୍ୱିତୀୟ କରତକଇଁଚି ଅଟେ ସବୁବେଳେ ବଡ଼ କଇଁଚିରେ କାଟିବା ବେଳେ ସାଧାରଣ ପ୍ରଣାଳୀ ବ୍ୟବହାର କରନ୍ତୁ ବଡ଼ କଇଁଚିର ବ୍ୟବହାର ସମୟରେ ଦୁର୍ଘଟଣାରୁ ବଞ୍ଚିବା ପାଇଁ ସୁରକ୍ଷା ଅବଲମ୍ବନ କରନ୍ତୁ ଏବେ ଆପଣ ବିଭିନ୍ନ ପ୍ରକାର ବଡ଼ କଇଁଚି ଏବଂ ଏହାର ବ୍ୟବହାର ବିଷୟରେ ସମ୍ପୂର୍ଣ୍ଣ ଜାଣିଲେ ଆସନ୍ତା ଅଧ୍ୟାୟରେ ଆମେ ଦରଜୀଙ୍କ ଚକ୍ ବିଷୟରେ ଶିଖିବା